କୁହନ୍ତି ନା, ଯେଉଁ ଜିନିଷ ପାଇବାର ଇଚ୍ଛା ମନରେ ଥାଏ ଆଉ ଆପଣ ସେ ଜିନିଷକୁ ପାଇବା ଲାଗି ନିଜ ଜୀବନ ବାଜିରେ ଲଗେଇ ଦିଅନ୍ତି, ବହୁତ ପରିଶ୍ରମ କରନ୍ତି, ତେବେ ସେ ଜିନିଷ ଆପଣଙ୍କୁ ମିଳିବାରେ କେହି ବି ରୋକିପାରିବନି। ସେଇଭଳି ମୋ ସହିତ ମଧ୍ୟ ହେଇଥିଲା। ବହୁତ ଚେଷ୍ଟା କରିଥିଲି, ବହୁତ ଲୋକଙ୍କଠୁ ବହୁତ କଥା ଶୁଣିଥିଲି, ସବୁବେଳେ ମୋବାଇଲରେ ଲାଗୁଛି। ଆଜି ଗୋଟେ ନିଜର ପରିଚୟ ଅଛି, ଆଉ ୟା ପଛରେ କିଛି ସ୍ପେଶାଲ ପର୍ସନ୍ ଅଛନ୍ତି, ଯେମିତିକି ମୋ ମମି, ଦିଦି ଆଉ ଜଣେ ମୋର ବହୁତ ସ୍ପେଶାଲ ମୋ କୁଚୁ, ସବୁବେଳେ ମୋ ସହିତ, ତିନି ଜଣ ମୋ ପଛରେ, ମୋ ଆଗରେ, ମୋ ସହିତ ସବୁବେଳେ ଛିଡ଼ା ହେଇଥିଲେ। ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି 2017, ଯେମିତି ସେମିତି ଏବେ ଭାବିନଥିଲି ଯେତେବେଳେ ଷ୍ଟାର୍ଟ କରିଥିଲି ଯେ ଏତେ ଆଗକୁ ପହଞ୍ଚିବି, କିନ୍ତୁ ସେତେବେଳେ ଯାଇ ବିଶ୍ୱାସ ହେଲା। ଯେତେବେଳେ ସେ ଜିନିଷ ଲାଗି ମୋତେ ଆୱାର୍ଡ଼ ମିଳିଲା ୟୁଟ୍ୟୁବ୍ ତରଫରୁ, ସିଲଭର ପ୍ଲେ ବଟନ୍, ଯେଉଁଟାକି 1,00,000 ସବସ୍କ୍ରାଇବର୍ ହେଲା ପରେ ହିଁ ଆମକୁ ଆୱାର୍ଡ଼ ମିଳେ। ଏଇଟା ତ ମୋତେ ମିଳିସାରିଛି 2019 March 15, କିନ୍ତୁ ଆଜି ଯାଏଁ ମୁଁ ଏଇଟାକୁ ଖୋଲିନି। କାହିଁ ମୁଁ ଖୋଲିନି, ୟୁଟ୍ୟୁବ୍ରେ ମଧ୍ୟ ଏହାର ଅନବକ୍ସିଂ କରେନି, ଜଷ୍ଟ ଗୋଟେ ଫଟୋ କ୍ଲିକ୍ କରିକି ଅପଲୋଡ଼ କରିଦେଇଥିଲି, ସାଙ୍ଗମାନଙ୍କୁ, ମୋ ସବସ୍କ୍ରାଇବର୍ମାନଙ୍କୁ ଥ୍ୟାଙ୍କସ୍ ଜଣେଇଥିଲି। ତା'ପରଠୁ କେବେ ବି ଇଚ୍ଛା ହେଇନି ଖୋଲିବା ଲାଗି, ମୁଁ ବି ଜାଣିନି ଏହାର କାରଣ କ'ଣ, କିନ୍ତୁ ଏହାକୁ ଯେବେ ବି ଦେଖେ ମୋତେ ମୋ ସେ ସିଚୁଏସନ୍ଟା, ସେ ସମୟଟା ମନେ ପଡ଼ିଯାଏ, ଯେତେବେଳେ ବହୁତ ଲୋକ ମୋତେ ବହୁତ କିଛି କଥା କହିଥିଲେ, କିନ୍ତୁ ତିନି ଜଣ ଲୋକ ମୋର ବ୍ୟାକ୍ ସପୋର୍ଟର ଥିଲେ, ଜଣେ ତ ମୋ ସହିତ ହିଁ ଥିଲା ସବୁବେଳେ, କେମିତି ଷ୍ଟାର୍ଟ କରିବାଠୁ ନେଇକି ଏଣ୍ଡିଂ ପର୍ଯ୍ୟନ୍ତ ସବୁକିଛି ସେ ମୋତେ ଶିଖେଇଥିଲା। ସୋ ଆଜି ଭାବିଲି, ଏମିତି ଦେଖୁଥିଲି ତ ସବୁ ଭାବିଲି ସମସ୍ତଙ୍କୁ ଦେଖେଇଦେବି। ଏଇଟା ହେଉଛି ମୋର ସିଲଭର ପ୍ଲେ ବଟନ୍, ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ ସେମାନେ ଜାଣିଥିବେ ଏହା ବିଷୟରେ। ଏଇ ଜିନିଷଟା ପାଇବା ଲାଗି ମୁଁ ବହୁତ ସମୟରେ ବହୁତ ଲୋକଙ୍କଠୁ ବହୁତ କିଛି ଶୁଣିଛି, ଆଉ ଯେଉଁମାନଙ୍କୁ ୟୁଟ୍ୟୁବ୍ ବିଷୟରେ ଜଣାଥିବ ସେମାନେ ତ ନିହାତି ଭାବେ ଜାଣିଥିବେ ଯେ ଏଇ ଜିନିଷଟା ତାଙ୍କ ଲାଗି କେତେ ଇମ୍ପୋର୍ଟାଣ୍ଟ। ସୋ ମୁଁ କହିଦେବାକୁ ଚାହେଁ, ଏଇଟା ହେଉଛି ମୋର ସିଲଭର ପ୍ଲେ ବଟନ୍, ଯେଉଁଟାକି 100,000 ସବସ୍କ୍ରାଇବର୍ ପୁରା ହେଲା ପରେ ଏଇଟା ମିଳେ ଆୱାର୍ଡ଼ ଗୋଟେ ୟୁଟ୍ୟୁବ୍ ଦିଏ, ଯେଉଁଟାକି ସିଲଭର ପ୍ଲେ ବଟନ୍। ସୋ 1 year ହୋଇଗଲାଣି ଏହାକୁ ମୁଁ ରିସିଭ୍ କରିଛି, କିନ୍ତୁ ଆଜି ଯାଏଁ କେବେ ବି ଖୋଲିନି। ଆଜି ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି ଏଇଟା, ଚାଲନ୍ତୁ ଖୋଲିବା। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ଏ ଲେଟର୍ଟା ମୋ ନାଁରେ ୟୁଟ୍ୟୁବ୍ ପଠାଇଥିଲା ପ୍ଲେ ବଟନ୍ ସହିତ, ଆଣ୍ଡ ଏଇଟା ହେଉଛି ମୋ ପରିଶ୍ରମର ଫଳ। ଥ୍ୟାଙ୍କ ୟୁ କୁଚୁ, ମୋତେ ଏତେ ସପୋର୍ଟ କଲୁ। ଏ ଜିନିଷଟା କେବଳ ମୋର ନୁହଁ, ଯେତେ ଜଣ ବି ବେଲ୍ ଟ୍ରିକ୍ସ ଓଡ଼ିଆର ସବସ୍କ୍ରାଇବର୍ ଅଛନ୍ତି, ଆଉ ଯେଉଁ ବେଲ୍ ଟ୍ରିକ୍ସ ଓଡ଼ିଆର ଯେଉଁ ଗୋଟେ ଫ୍ୟାମିଲି ଅଛି, ଏଇଟା ସମସ୍ତଙ୍କର ଭଲ ପାଇବା ମୋ ପାଇଁ, ଇଏ ହେବଟା ସମସ୍ତଙ୍କ ପାଇଁ, ସେ ସମସ୍ତଙ୍କ ଲାଗି ଏ ଜିନିଷଟା ଆଜି ମୋତେ ମିଳିଛି। ସୋ ବହୁତ ବହୁତ ଥ୍ୟାଙ୍କ ୟୁ, ଆପଣମାନେ ଏତେ ଭଲ ପାଇବା ଦେଲେ, ଆଉ ସେ ସମୟ ଗୁଡ଼ାକ ଭାବିଲେ ବି ମୋତେ ଏବେ ବି ବହୁତ କଷ୍ଟ ଲାଗେ, କିନ୍ତୁ ମୁଁ ବହୁତ ଖୁସି ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, 400,000+ ସବସ୍କ୍ରାଇବର୍ ହୋଇଯାଇଛନ୍ତି। ଆଉ ବାସ୍ କିଛି ସମୟ ପରେ ହୁଏତ ଆମକୁ ଗୋଲ୍ଡେନ୍ ପ୍ଲେ ବଟନ୍ ମଧ୍ୟ ମିଳିଯିବ। ଥ୍ୟାଙ୍କ ୟୁ ବେଲ୍ ଟ୍ରିକ୍ସ ଓଡ଼ିଆର ସମସ୍ତ ଫ୍ୟାମିଲି ମେମ୍ବରକୁ ମୁଁ କଂଗ୍ରାଚୁଲେସନ୍ ଜଣାଉଛି ଯେ ଆପଣଙ୍କ ପାଇଁ ଏଇଟା ଆଜି ମିଳିଛି।